केवल महिला माने निश्चित आंदोलन करुचंदी, महिला माने विरोध ना ना सर करुचंदी, ना ना सर आपण माने युव गोष्ठी माने चुपचाप बसुचंदी। नाଇଁ सर ଆପଣ ଭୁଲ ଭାବୁଛନ୍ତି। ଆମେ ଆମ ଲେଭେଲରେ ଆମେ ଚେଷ୍ଟା କରୁଛୁ। ଆମ ଗାଁରେ ଆମେ ବାରମ୍ବାର ସେ ବିଷୟରେ କାମ କରୁ। ଆମର ଏଠି ଗୋଟେ କାଉଣ୍ଟର ଥିଲା ଘର ପାଖରେ, ଆମେ ତାକୁ ବିଭିନ୍ନ ପ୍ରକାର ଅପୋଜ କରୁ, ଆନ୍ଦୋଳନ କରୁ। ନା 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 ଭାଇ ଭାଇ ଗୋଟେ ମିନିଟ, କେସିଙ୍ଗାରେ ଗୋଟେ କାଉଣ୍ଟର ଥିଲା ମଦ ଦୋକାନ କେସିଙ୍ଗାରେ। कृष्णा बाबू कौन कहते हैं? हाँ ଯୋଉ ଭାଇ କହିଲେ ଆମ ଘର ପାଖରେ ଯୋଉ କାଉଣ୍ଟର ଥିଲା ଆମେ ଅପୋଜ କଲୁ ଇଏ କଲୁ। हम्म କେସିଙ୍ଗାରେ ଗୋଟେ ବି ଏମିତି ଥିଲା, ଅପୋଜ କରାହେଲା। ମୁଁ ସେଠି ଥିଲି ସେତେବେଳେ, ତ ମୁଁ ପଚାରିଲି ଗୋଟେ हम्म ସ୍ତ୍ରୀ ଲୋକ କଣ ପାଇଁ କରାହଉଛି ନା ଚାନ୍ଦା ଦଉନି, ଆମର ପ୍ରହରୀ ହଉଛି ଆମ ଏଠି, ମାନେ ନାମ हम्म ଯଜ୍ଞ ହବ ଚାନ୍ଦା ଦବନି ତ ତା ଦୋକାନକୁ ଭଙ୍ଗା ହବନି, ଏମିତି କଥାବାର୍ତ୍ତା ବୁଝିପାରିଲେ। ସେଠି ପୁଣି ସେ ମଦୁଆ ବି ମଦ ପିଇକି ଯାଇକି ସେଠି ଭାଙ୍ଗୁଛି। ଏହା ବି अच्छा ହଉଛି କେତେଟା ଜାଗାରେ, ଏହା ବି ହଉଛି ଚାନ୍ଦା ପାଇଁ ବି ଭଙ୍ଗା ଯାଉଛି। चंदा पाई भी महंगा जाउची। ओके तार सॉल्यूशन का शेष प्रतिक्रिया आपण समस्त नबा पाई चाहिए जे मद को भली भाबे बंद होई परिबो। सुशांत कौन करागले मद बंद होई परिबो? सरकार तो कहउचंती जे मद बंद करिवे बोली, किंतु वास्तव में मद बंद हबो ना केवल ये एक वर्तमान चर्चा होची, जेमती मो श्रीमंदिर रो चारि द्वार कथा चर्चा हला तुरंत खोल दिया गला, तापर देखा मिलला प्रबल भिड़ हला। मद बंद हवा द्वारा ओडिशा उपरे कौन प्रभाव पड़िबो एवं मद बंद हवा द्वारा कौन ओडिशा वासी को सुफल मिलिबो? विभूति शेष प्रतिक्रिया जानिबा पई चाहिए। सर मद किपरि भाବରେ ବନ୍ଦ ହେଇପାରିବ ମୋ ମନରେ ଗୋଟେ ଆସୁଛି। ମଦକୁ ହୁଁ ସାର୍ ଆମେ ସିଧାସଳଖ ଯଦି ଆମେ ଡାଇରେକ୍ଟ ସାର୍ ବନ୍ଦ କରିଦବା, ତାହେଲେ ନିଶ୍ଚିତ ଭାବରେ ଓଡିଶାରେ ବହୁତ କିଛି ଅସୁବିଧା ଆମେ ଦେଖିବା। ତେଣୁକରି कौन ଆମେ असुविधा ଏମିତି देखिबा? କରିପାରିବା, ଅସୁବିଧା ସାର୍ ଆମେ ଦେଖିବା ଷ୍ଟ୍ରାଇକ ହେଇପାରେ ମଦ ବନ୍ଦ ହେବା ପାଇଁ। ଲୋକମାନେ ନିଜର नहीं मद ଆପଣ ଯେମିତି बंद हवा पाई, मद को बंद न करबा पाई आंदोलन हबो ना मद को बंद करबा पाई आंदोलन हबो? ସାର୍ ବର୍ତ୍ତମାନ ତ ହେଇ ଆସିଛି ମଦକୁ ବନ୍ଦ କରିବା ପାଇଁ ଆନ୍ଦୋଳନ ହେଇଛି, କିନ୍ତୁ ଆପଣ ଯଦି ହଠାତ୍ ମଦକୁ ବନ୍ଦ କରୁଛନ୍ତି, ମତେ ଲାଗୁଛି ମଦକୁ ବନ୍ଦ ନ କରିବା ପାଇଁ ମଧ୍ୟ ଆନ୍ଦୋଳନ मदुआ ହେଇପାରେ। मदुआ माने सामना को रास्ता को पळै आसीबे ନିଶ୍ଚିତ आंदोलन ନିଶ୍ଚିତ करबा पाई। ମଦୁଆ ମାନେ ସଦାସର୍ବଦା ରାସ୍ତାରେ ହିଁ ଥାନ୍ତି, ତେଣୁ ସେମାନେ ରାସ୍ତାକୁ ଯିବାକୁ ଦରକାର ପଡିବନି ଆଜ୍ଞା। ସେମାନେ ସିଧାସଳଖ ପଳେଇବେ ଷ୍ଟ୍ରାଇକ କରିବା ପାଇଁ ମଦ ଚାଲୁ ବୋଲି। अच्छा कृष्णा दास कौन लागुची मदुआ माने रास्ता आंदोलन करिवे? ପ୍ରଥମ କଥା मद ତ ହେଲା, बंद ହେଇଗଲେ ନା ନା ପ୍ରଥମ କଥା ହେଲା ମଦ ବନ୍ଦ କରିବା କଥା କିଏ କହିଲା ଆପଣଙ୍କୁ? ହୁଁ ନିତ୍ୟାନନ୍ଦ ଗୌଣ୍ଡ ଆଜ୍ଞା କହିଲେ। ହୁଁ ଆପଣ ସେତେବେଳେ ଥିଲେ କି? ଆପଣଙ୍କ ଚ୍ୟାନେଲ ସେଠି ଥିଲା କି ସେଇ ଟାଇମରେ? ହୁଁ ଯଦି ଥିଲା ଆପଣ ସେଠି ଗୋଟେ କୋଶ୍ଚିନ୍ କରିବାର ଥିଲା ଯେ ଆପଣ ହୁଁ ନିଜେ କହୁଛନ୍ତି ନା ଗୁଜୁରାଟରୁ ଖବର ଆସିଛି ଆପଣ ପାଖକୁ ବୋଲିକି। ହୁଁ କିନ୍ତୁ ସାର୍ ମୁଁ ଗୋଟେ କଥା କହିବି, କାଲି ଗୋଟେ ମୁଁ ହୁଁ ଟ୍ୱିଟ ଦେଖୁଥିଲି, କାହା ଟ୍ୱିଟ ସେଟା ମୋର ମନେ ନାହିଁ। ଭାରତୀୟ ହୁଁ ଜନତା ପାର୍ଟିର ଜଣେ ନେତା ସେ କହିଲେ କି ଯୋଉ ନିତ୍ୟାନନ୍ଦ ସାର୍ ଯୋଉ ବାଇଟ ଟି ଦେଇଥିଲେ ସେଟା ତାଙ୍କର ବ୍ୟକ୍ତିଗତ ମତ ଥିଲା, ଦଳ କୌଣସି ହୁଁ ନିଷ୍ପତ୍ତି ନାହିଁ ଏଥିରେ। अच्छा ଆଜ୍ଞା ଏଟା ବ୍ୟକ୍ତିଗତ ଏଇଟା ହଁ ଶୁଣନ୍ତୁ, ଏଠି ଗୁଜୁରାଟି ବେପାର ଚାଲିବ ଆଜ୍ଞା, ଓଡିଶାରେ କିଛି ନାହିଁ। ହୁଁ ଯୋଉମାନେ କହୁଛନ୍ତି ଏଠି ମଦ ବନ୍ଦ ହବ, ଇଏ ହବ ସିଏ ହବ, କିଛି ନାହିଁ। ମଦ ବନ୍ଦ ହବାର ନାହିଁ, କାହିଁକି ନା ମଦରେ ବହୁତ ଟ୍ୟାକ୍ସ ପାଉଛି ଓଡିଶା, ଆଉ କେହି ବି ବନ୍ଦ କରିପାରିବେ ନାହିଁ। ମଦକୁ କେହି ବନ୍ଦ ସାର୍ କରିପାରିବେ ନାହିଁ ସାନୁ। ଯଦି ହଁ ଆମେ ଯଦି 4.5 କୋଟି ଓଡିଶାର ଜନତା ଚାହିଁବୁ, ରାଜରାସ୍ତାରେ ହୁଁ ସମସ୍ତେ ଓହ୍ଲେଇବୁ, ତାପରେ ବନ୍ଦ ହବ। 4.5 କୋଟି ଲୋକ କିନ୍ତୁ ଓହ୍ଲେଇବାର ଅଛି। 4.5 କୋଟି ଲୋକ ଓହ୍ଲେଇବାର ଅଛି। ସାନୁ ବାବୁ କିନ୍ତୁ କଣ ଲାଗୁଛି ଆପଣଙ୍କୁ? ନିଶ୍ଚିତ ଭାବେ ଯୋଉ କଥା କହିଲେ ଭାଇ, ଯଦି ଲୋକ ସଚେତନ ହେବେ, 4.5 ହୁଁ କୋଟି ଓଡିଶାବାସୀ ଚାହିଁବେ, ତତ୍ ସହିତ ସରକାରଙ୍କର ମଧ୍ୟ ବଡ ଭୂମିକା ରହିଛି। କଥାରେ କହିଦେଲେ ହବ ନାହିଁ, ତାକୁ ହୁଁ କାମରେ ସିଏ କରିକି ଦେଖାନ୍ତୁ। କରି ସାରିଲା ପରେ ସରକାର ମଧ୍ୟ ତାକୁ ତାଗିଦ କରିବା ଦରକାର, ତଦାରଖ କରିବା ଦରକାର ଯେ ଆମର ଯୋଉ ପଡୋଶୀ ରାଜ୍ୟ ରହୁଛି ସେଠାରୁ ହୁଁ କେମିତି ଆମଦାନୀ ଭଲ ଭାବରେ ନ ହେଇପାରିବ, ସେ ନେଇ ସରକାର ଏକ ସଂକଳ୍ପବଦ୍ଧ ହେବା ଦରକାର। ତା ସହିତ ଏକ ଭଲ ଟିମ୍ କାର୍ଯ୍ୟକାରୀ କରିବା ଦରକାର। ଭଲ ଟିମ୍ କାର୍ଯ୍ୟକାରୀ କରିବା ଦରକାର। ସୁନୀଲ ସାର୍ ମୁଁ କିଛି କହିବା ପାଇଁ ଚାହୁଁଛି, ଯୋଉ ହଁ ସାର୍ କହିଲେ, କୃଷ୍ଣା ସାର୍ କହିଲେ କି ଆମର ସାନୁ ସାର୍ କହିଲେ କି 4.5 କୋଟି ଓଡିଆ ରାଜରାସ୍ତାକୁ ଓହ୍ଲେଇବା ଦରକାର। ଆପଣ ଭାବି ପାରୁଛନ୍ତି 4.5 କୋଟି ଲୋକମାନଙ୍କର ମନ କେତେବେଳେ ଏକ ହେବ? ଏ ହୁଁ ଅସମ୍ଭବ ସାର୍। 4.5 କୋଟି ଲୋକ କେବେ ବି ଏକ ସ୍ୱରରେ ମଦ ବନ୍ଦ କୁ ମାନେ କହିବେନି କି ଓଡିଶାର ମଦ ବନ୍ଦ ହଉ ବୋଲି। ଇଏ ସମ୍ଭବ ନୁହେଁ। ଏ ସମ୍ଭବ ଶୁଣନ୍ତୁ, ନୁହେଁ। ହଁ ତାହେଲେ ମୁଁ ବି କହିଦଉଛି, ଏଇ ବିଜେପି ସରକାର କି ଯୋଉ ସରକାର ବି ହଉ, ତାହେଲେ ମଦ ବନ୍ଦ ହେଇପାରିବ ନାହିଁ।